ରମ୍ଭା ରୂପସୀ ମେନକା ରୂପସୀ କେହି ହେବେନି ତା ସରି। ରମ୍ଭା ଉର୍ବଶୀ ମେନକା ରୂପସୀ କେହି ହେବେନି ତା ସରି। ରୂପ ରାଇଜର ରାଣୀ କିଏ ସିଏ ମୋ ପ୍ରିୟତମା ପରି। ତା ନାଲି ଓଠର ମୁରୁକି ହସରେ ମୁକୁତା ଯାଉଛି ଝରି। ତା ନାଲି ଓଠର ମୁରୁକି ହସରେ ମୁକୁତା ଯାଉଛି ଝରି। ଚାହାଣୀରେ ତାର ମାରେ ପ୍ରେମ ତୀର ମନିତ ନେଇଛି ଚୋରି। ଚୋରି କରିଛି ସେ ହୃଦୟକୁ ମୋର ସିଏ ମୋ ଅଭୁଲା ସାଥୀ। ଚୋରି କରିଛି ସେ ହୃଦୟକୁ ମୋର ସିଏ ମୋ ଅଭୁଲା ସାଥୀ। ଫିକା ପଡ଼ିଯିବ ତା ରୂପ ଆଗରେ ଜହ୍ନ ଆଲୁଅର ରାତି। ପ୍ରେମ ରାଇଜର ରାଜନନ୍ଦିନୀ ସେ ସିଏ ମୋ ରଜନୀଗନ୍ଧା। ପ୍ରେମ ରାଇଜର ରାଜନନ୍ଦିନୀ ସେ ସିଏ ମୋ ରଜନୀଗନ୍ଧା। ସବୁ ଜନମରେ ମୋ ପରି ସାଥିରେ ମୋ ପ୍ରେମ ଡୋରି ବନ୍ଧା। एमिति नुआ नुआ वीडियोस देखिबा पई आम चैनल को सब्सक्राइब करतु एवं नोटिफिकेशन बटन को प्रेस करतु।